ଆସୁଛି ଶାରଦୀୟ ଦୁର୍ଗା ପୂଜା। ମହିଷା ମର୍ଦ୍ଦିନୀ ଦଶଭୁଜା ମା ଦୁର୍ଗା ଦୁର୍ଗତି ନାଶିନୀ ରୂପରେ ବିଭିନ୍ନ ପୂଜା ମଣ୍ଡପରେ ପୂଜା ପାଇବେ। ଏଥିପାଇଁ ଚଳଚଞ୍ଚଳ ବିଭିନ୍ନ ପୂଜା ପ୍ୟାଣ୍ଡେଲ। ଉତ୍ତର ଓଡ଼ିଶାରେ ଖ୍ୟାତିଲାଭ କରିଥିବା ବାରିପଦାର ତୁଳସୀ ଚୌରା ଦୁର୍ଗା ପୂଜା ପ୍ୟାଣ୍ଡେଲ ପ୍ରତି ବର୍ଷ ଭଳି ନୂଆ ଶୈଳୀରେ ତୋରଣ ନିର୍ମାଣ କରି ବେଶ୍ ନାମ କରିଥାଏ। ବହୁ ବଡ଼ ବଜେଟ୍ରେ ଏଠାରେ ତୋରଣ ନିର୍ମାଣ ସହ ଆକର୍ଷଣୀୟ ଆଲୋକରେ ଝଲସେ ଏହି ମଞ୍ଚ। ଚଳିତ ବର୍ଷ ଏଠାରେ ପୁରୀ ଶ୍ରୀଜଗନ୍ନାଥ ମନ୍ଦିରର ଅବିକଳ ଢାଞ୍ଚାରେ ତୋରଣ ପ୍ରସ୍ତୁତ ଚାଲିଛି। ପାଖାପାଖି 40 ଲକ୍ଷ ଟଙ୍କା ଏହି ତୋରଣରେ ଖର୍ଚ୍ଚ ହେବ ବୋଲି ଅନୁମାନ କରାଯାଉଛି। ବାଉଁଶ, କାଠ ବାଟାମ, ପ୍ଲାଏ, ଲୁହାକଣ୍ଟା, ଫୋମ୍, ଥର୍ମୋକୋଲ ଭଳି ଅନେକ ସାମଗ୍ରୀ ଏଥିରେ ଲାଗୁଛି। ସେହିପରି ଏଠାକାର ଅନ୍ୟତମ ଆକର୍ଷଣ ହେଉଛି ମୃଣ୍ମୟୀ ମୂର୍ତ୍ତି। ଏହାର ନିର୍ମାଣ ପାଇଁ କଟକ କୁମ୍ଭାର ସାହିରୁ ଆସିଛନ୍ତି ଅଭିଜ୍ଞ ମୂର୍ତ୍ତି କାରିଗର। ନଡ଼ାଭିଡ଼ା, ମାଟି ଲିପା ଆଦି ଅନେକ କାର୍ଯ୍ୟ ସମାପ୍ତ ହୋଇଥିବା ବେଳେ ଏବେ ଫିନିସିଂ କାର୍ଯ୍ୟ ଚାଲୁଛି। ପୂର୍ବ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମୂର୍ତ୍ତିରେ ମାଟି କାମ ସହ ଧଡ଼ି, ରଙ୍ଗ, ଲେସ୍ ଓ ଫୁଲ ଇତ୍ୟାଦି ଲାଗିବା ପରେ ଶ୍ରଦ୍ଧାଳୁଙ୍କ ମନ ମୋହିବ। ଏଇଟା ହେଉଛି ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ଢାଞ୍ଚାରେ ଆମେ କରୁଛୁ। ତ ଆମେ ଜାଗା ନେଇକରି ଆମେ କାମଟା କରିଛି। ତ ସେଇ ଜଗନ୍ନାଥ ମହାପ୍ରଭୁଙ୍କର ଆଶ୍ରାରେ ବର୍ତ୍ତମାନ ଆମର ଏଇ ପୁରୀ ଜଗନ୍ନାଥ ମନ୍ଦିର ଆମେ ତିଆରି କରିଛୁ। ତ ମୁଁ ଆଶା କରୁଛି ସବୁ ବର୍ଷଠୁ ଏ ବର୍ଷ ତୋରଣ ବହୁତ ଭଲ ହେବ। ସେଇଟା ଲୋକଙ୍କ ଉପରେ ନିର୍ଭର କରେ। ଆମେ ଗଢ଼ିବା ଲୋକ ଗଢ଼ିବୁ। ଆମ ଆଇଡ଼ିଆରେ ଯାହା ଭଗବାନ ଦେଇଛନ୍ତି ସେତିକି ବିଶ୍ୱକର୍ମ ବସିଗଲେ ଆମେ ଗଢ଼ି ପଳାଇଯିବୁ, କିନ୍ତୁ ଆମେ ନିଜେ ଗଢ଼ୁନୁ। ଗଢ଼ିଲା ବାଲା ଆତ୍ମା ଦେବ, ସେ ଶରୀର ଆସିବ, ସେ ନିଜକୁ ନିଜେ ଗଢ଼ି ପଳାଇବ, ଏଣୁ ତାକୁ ଆମେ ଗଢ଼ୁ। ତୁଳସୀ ଚୌରା ଦୁର୍ଗାପୂଜା କମିଟିରେ ରହିଛନ୍ତି ପାଖାପାଖି 1500 ଜଣ ମେମ୍ବର। ପ୍ରତ୍ୟେକ ମେମ୍ବରମାନଙ୍କ ସହ ଅଞ୍ଚଳବାସୀଙ୍କ ଆକୁଣ୍ଠ ଦାନ ରାଶିରୁ ଏହି ପୂଜା ଖୁବ୍ ଜାକଜମକରେ ପାଳନ କରାଯାଇଥାଏ। ପୂଜା ସହ ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥାଏ। 9 ତାରିଖରୁ 17 ତାରିଖ ଯାଏ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ପାଇଁ ନିଷ୍ପତ୍ତି ନେଇଛି କମିଟି। ଚଳିତ ବର୍ଷ ଦୁର୍ଗାପୂଜା ପାଇଁ ଏହି କମିଟି ପକ୍ଷରୁ 45 ରୁ 50 ଲକ୍ଷ ଟଙ୍କାର ବଜେଟ୍ ରହିଥିବା ନେଇ ସୂଚନା ଦେଇଛନ୍ତି କମିଟିର କୋଷାଧ୍ୟକ୍ଷ ଲକ୍ଷ୍ମୀ ନାରାୟଣ ଦାସ। ପୂଜାର ବଜେଟ୍ ପାଖାପାଖି ଆମର 45 ରୁ 50 ଲକ୍ଷ ଭିତରେ ଅଛି। ଆଉ ତୋରଣ ବଜେଟ୍ କେବଳ 25 ରୁ 27 ଲକ୍ଷ ଭିତରେ ଅଛି। ତାପରେ ଆଲୋକସଜ୍ଜାରେ 7 ଲକ୍ଷ, ମୟୂରଭଞ୍ଜ ଆଇଡ଼ଲ କି ସାଂସ୍କୃତିକ କାର୍ଯ୍ୟକ୍ରମ ବାବଦରେ 5 ଲକ୍ଷ, ଅନ୍ୟାନ୍ୟ ନେଇକି ଏମିତି 45 ରୁ 50 ଲକ୍ଷ। ମଣ୍ଡପ ଗୁଡ଼ିକରେ ଦର୍ଶକଙ୍କୁ ଆକର୍ଷିତ କରିବା ପାଇଁ ପ୍ରତିଯୋଗିତାମୂଳକ ଭାବେ ନୂଆ ଢାଞ୍ଚାରେ ତୋରଣ ନିର୍ମାଣ ପାଇଁ ଉଦ୍ୟମ ଜାରି ରହିଛି। ବହୁ ବ୍ୟୟରେ ତୁଳସୀ ଚୌରା ଦୁର୍ଗାପୂଜା କମିଟି ପକ୍ଷରୁ ନିର୍ମିତ ହେଉଥିବା ପୁରୀ ଶ୍ରୀଜଗନ୍ନାଥ ମନ୍ଦିର ତୋରଣ ଲୋକଙ୍କ ପାଇଁ ଏଥର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ, ଏଥିରେ ସନ୍ଦେହ ନାହିଁ। ବାରିପଦାରୁ କ୍ୟାମେରା ପର୍ସନ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।